ପ୍ରିୟ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ସିନୁ ବର୍ତ୍ତମାନ ଯାଇଥିଲା ସ୍କୁଲକୁ, ସେ ଫେରିଛି। ସେ ସ୍କୁଲରୁ ବେଗ୍ ନେଇ ପଳେଇ ଆସିଛି। ଗାଧୁଆବେଳେ ଆସିବା କଥା ନୁହଁ। ଏଠି ତା ମା ବସିକି ଭେଦା ବାଦାମ ଖାଉଛି। ଆପଣମାନେ ସବୁ ଭଜା ବାଦାମ, ମିଠା ବାଦାମ, ବିଭିନ୍ନ ପ୍ରକାର ବାଦାମ ଆପଣମାନେ ଖାଇଥିବେ, କିନ୍ତୁ ଏ ଯେଉଁ ବାଦାମ ହେଉଛି ସିଝା ବାଦାମ। ସିଝା ବାଦାମଟା କେମିତି ହୁଏ ନା, ଆପଣ ହେଉଛି କ'ଣ କରିବେ ନା, ବାଦାମ ତାକୁ ଗରମ ପାଣିରେ ସିଝେଇ ଦେବେ। ଗରମ ପାଣିରେ ସିଝେଇ ଦେଇକି ସେଥିରେ କିଛି ଲୁଣ ପକାଇଦେବେ। ପକାଇ ଦେଇକି ପାଣିକି ଫୁଟେଇବେ। କିଛି ସମୟ ଫୁଟି ସାରିଲା ପରେ ବାଦାମଟି ଆପଣଙ୍କର ହେଉଛି ଭେଦିଯିବ। ସେ ସିଝିଗଲା ପରେ ଆପଣମାନେ ତାକୁ ଛଡ଼େଇ ଖାଇବେ, ବହୁତ ମଜା ଲାଗିବ, ଟେଷ୍ଟି ଲାଗିବ। ଟିକେ ଟିକେ ଲୁଣିଆ ଲାଗିବ, ଟିକେ ଟିକେ ମିଠା ଲାଗିବ ଆଉ ବହୁତ ସୁନ୍ଦର ଲାଗିବ। ଏଇ ଜ୍ଞାନ ମା ଖାଉଛି ଏଠି, ଆମ ତାର ସାନ ପୁଅ ସିନୁ ଖାଉଛି ଆଉ ଆମେ ମଧ୍ୟ ଖାଉଛୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।